लिसा तोर कौन है जी मां तू मते कह कौन है जी ए मां हे भगवान जणा जणा को कहूती भी यांको भी कहूती भी मो पेट काट जे आईरा मते पॉइजन दे दे जी हे भगवान मारी देला मो बहु को मुझे कौन करी मो मुंड काम करूनी माँ व्यस्त हो कि लाभ ना आम लिसा भाजन को हॉस्पिटल नहीं जावा दरकार अरे फ्लोरा कौन करुच तमें मत हॉस्पिटल पठाओनी मो दुश्मन को छाड़ी ए घर कुआ भी जीवन गोटे मिनिट पर भी नुह मु भल कि जाणी मुझे घर चलीगला सी एटी आईना सागर मजरे हनीमून करेंगे माँ गोटे काम कर मु गाड़ी बाहर करुच्चे तुम लिसा भाजन को लेकिन आस आम हॉस्पिटल नहीं जावा बेटर हम यांको मुंड कौन सतरे खराब हो गला ना कौन डॉक्टर को पाखकु जीवा पे काहे कि मना कर लिसा भाउज देह जदि बेसी खराब हो जाए ताहेले माँ किसी पैड मगेदे भल हाँ तंग पेट खराब हो ना पैड पीले ठीक हो हाँ हाँ ठीक कही पैड पा पेट बहुत भल कि पैड मगेदे ठीक हो आईना को मुझे जी भल भावी से मोटे से भल नुह सी भी देख मुझे भल से खराब पानी रे घर कर सत शतुता करवा जहा सी बुझ शाशु घरे शाशु सहित शत्रुता करवा ठीक से या आज कते बड़ दिन सारा दुनिया होली सेलिब्रेट कर समस्ते खुशी मो आज घर खुशी नष्ट मो होली रंग फीका पड़ गला मोटे अरे तुम्हें कौन पे निजी दोष दौ निश्चय निर्दोष प्रमाण कर कांदिले तो हमें प्रूफ करी पारी बने ना तापे हमको किछ गोटे चिंता करबा को पड़ीबो सिलुम श्योर जे काम निश्चय हम घर लोक भितर कहार तू कह की हेतबो तू तू काहा डाउट करछु सेई मानन को
ଯେଉଁମାନେ ଚାହୁଁନାହାନ୍ତି ଆଇନା ଭାଉଜ ଏ ଘରେ ରୁହନ୍ତୁ ବୋଲି। ତାମାନେ ତୁ କହୁଛୁ ମା, ଫ୍ଲୋରା ଆଉ ଲିସା ଏଇ ତିନି ଜଣ ଭିତରୁ କେହି ବି ହେଇପାରନ୍ତି? ମିକେଶ ଭାଇ ବି ତମ ସମ୍ମାନକୁ ରକ୍ଷା କରିବା ହେଉଛି ମୋର ଦାୟିତ୍ୱ, ଆଉ ମୁଁ ନିଶ୍ଚୟ ରକ୍ଷା କରିବି। ଗୋଟେ ସ୍ୱାମୀ ତା ସ୍ତ୍ରୀର ଅସମ୍ମାନକୁ କେବେ ବି ଗ୍ରହଣ କରିପାରିବନି। ଯଦି ଗୋଟେ ସ୍ତ୍ରୀ ସାରା ଜୀବନ ତା ସ୍ୱାମୀର ସମ୍ମାନ ରକ୍ଷା କରୁଛି, ତାହେଲେ ସ୍ତ୍ରୀର ସମ୍ମାନ ରକ୍ଷା କରିବା ସ୍ୱାମୀର କର୍ତ୍ତବ୍ୟ ହେବା ଉଚିତ। ଭାଇ ସୁପର, ଏଇଥିପାଇଁ ତ ମୋ ଭାଇ ସବୁଠୁ ବେଷ୍ଟ ନା, କ'ଣ ଭାଉଛ? ଭାଇ ମୋ ମୁଣ୍ଡରେ ଗୋଟେ ଆଇଡ଼ିଆ ଅଛି। ଆରେ ପାଖକୁ ଆସ, କହିବି। ମତେ ଲାଗୁଛି ଏଇଟା ହିଁ ଠିକ ଆସ୍ଥା। ହଁ, ସେ ନିଜକୁ ଅଧିକା ଚାଲାକ ଭାବୁଛନ୍ତି, ସେ ଭୁଲି ଯାଉଛନ୍ତି ଯେ ତାଙ୍କଠୁ ବି ଅଧିକା ଚାଲାକ କିଏ ଜଣେ ଅଛି। କ'ଣ ଭାଇ, ହୋଲି ସିନା ସରିଗଲା, ହେଲେ ଭାଙ୍ଗର ନିଶା ଚଢ଼ିବା ଏବେ ବି ବାକି ଅଛି। ଶୁଣିଛି କୁଆଡ଼େ ଭାଙ୍ଗ ଖାଇଲେ ସମସ୍ତେ ଖାଲି ସତ କଥା ହିଁ କହନ୍ତି, ଆଜି ଜଣାପଡ଼ିବ ଏଇ କଥାଟା କେତେ ଦୂର ସତ। ଯଦି ସତରେ ସତ ହେଇଥାଏ ତାହେଲେ ମୁଁ ତ କହିବି ଭାଙ୍ଗ କେବେ ବି ଖରାପ ନୁହଁ, ବରଂ ଏଇଟା ଅମୃତ, ଯାହାକୁ ମିଛ କହୁଥିବା ଲୋକମାନଙ୍କୁ ପ୍ରତିଦିନ ଖାଇବାକୁ ଦିଆଯିବା ଉଚିତ। ସୋ ଦ୍ୟାଟ୍ ସଂସାରରେ ଲୋକମାନେ ମିଛ କହିବା ପାଇଁ ଡରିବେ। ହ୍ୟାଲୋ, କ'ଣ କରୁଛୁ? ଅପେକ୍ଷା ଅପେକ୍ଷା ନା କାହାକୁ? ତତେ, ଆଉ କାହାକୁ? ମତେ। ହେଲେ ତୁ କେମିତି ଜାଣିଲୁ ଯେ ମୁଁ ତୋ ପାଖକୁ ଆସିବି ବୋଲି? ବାସ୍ ଏମିତି, ତା ଛଡ଼ା ମୁଁ ତତେ କହିଥିଲି ନା ରୁମ୍କୁ ଆସିଲେ ମୁଁ ତତେ ତୋର ଗୋଟେ ଫେଭରେଟ୍ ଜିନିଷ ଦେବି ବୋଲି। ଆରେ ହଁ, ତ ମୁଁ ତ ସେଇଥିପାଇଁ ଆସିଲି। ଦେଲୁ, ଜଲ୍ଦି ଦେ, କ'ଣ ଫେଭରେଟ୍ ଜିନିଷ ରଖୁଛୁ? ଦେ ମୋ ଦିର ଅଲ୍ ଟାଇମ୍ ଫେଭରେଟ୍ ମସଲା କୋଲ୍ଡ ଡ୍ରିଙ୍କ। ମସଲା କୋଲ୍ଡ ଡ୍ରିଙ୍କ ମୋ ପାଇଁ ତିଆରି କରିଛୁ? କାଇଁ, ତୋର ବିଶ୍ୱାସ ହଉନି? ତାହେଲେ ତୋର ପିଇବା ଦରକାର ନାହିଁ, ମୁଁ ପିଇ ଦଉଛି। ତୋର ପିଇବା ଦରକାର ନାହିଁ, ମୁଁ ପିଉଛି ନା, ମୋ ଫେଭରେଟ୍ ପୁରା ମୁଁ ପିଇବି। ସିଲୁ, ତୁ ଏଥିରେ କିଛି ମିଶେଇନୁ ତ? ତୋର କିଛି ପିଇବା ଦରକାର ନାହିଁ, ଦେ ମୋତେ ଦେଇଦେ। ତୋର ଯଦି ମୋ ଉପରେ ବିଶ୍ୱାସ ନାହିଁ ତାହେଲେ କାହିଁ ପିଇବୁ? ଆରେ ନାଇଁ, ମୁଁ ଏମିତି କହୁଛି।
ଦେଇଥିଲି। ମୋ ଫେଭରେଟ୍ ଜିନିଷଟା ମୁଁ ପିଇବି ନା। ସିଲୁ, ଏଟା ଟେଷ୍ଟ କାହିଁ କେମିତି ଗୋଟେ ଅଲଗା ଲାଗୁଛି। ଭଲ ଲାଗୁଛି, ଟେଷ୍ଟି ହେଇଛି। ହେ ଭଗବାନ, ଇଏ ତ ଗଲା, ଗୋଟେ ନିଶ୍ୱାସରେ ସବୁ ପିଗଲା। ତୋ ଖେଳ ଖତମ, ମୋ ଖେଳ ଷ୍ଟାର୍ଟ। ସିଲୁ, ଦିନସାରା ଘରେ ଯେଉଁ ଡ୍ରାମା ଚାଲିଛି ନା, ସତରେ ବହୁତ ଥକି ଯାଇଥିଲି। ଏବେ ଯାଇକି ଟିକେ ରିଲାକ୍ସ ଲାଗିଲା। ଆଉ ଭଲ ଲାଗିଲା ନା? ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ଗ୍ଲାସ୍ ଦିଏ ନା ପ୍ଲିଜ। ଓକେ, ମୁଁ ସାଙ୍ଗେ ସାଙ୍ଗେ ଦେଉଛି। ନାଇଁ ତ ଦେଖ, ସେଇଠି କୋଉଠି ଥିବ। କୋଉଠି ରଖିଦେଇଛି ଯେ କାଲିଠୁ ପାଉନି। ଓହୋ, ମୁଣ୍ଡଟା କାହିଁ ଏମିତି ଲାଗୁଛି। ଆଉ ସେଲୁ, ଆଉ ଗୋଟେ ଗ୍ଲାସ୍ କଲୁ କି ନାହିଁ? ଦେ ଜଲ୍ଦି ଦେ। ହଁ, ସରିଗଲା, ଏଇନେ। ମୋତେ ଏମିତି କ'ଣ ପାଇଁ ଦେଖୁଛୁ? ପି ନା ଦି, କ'ଣ ହେଲା? ମୋତେ ଏମିତି କ'ଣ ପାଇଁ ଦେଖୁଛୁ? ପି ନା ସିଲୁ, ସିଲୁ ଲାଗୁଛି ଦିକୁ ନିଶା ଘାରିଗଲା। ଆରେ ତୁସୁ ଭାଇ, କୋଉଠି ତୁ? ଜଲ୍ଦି ଆ, ମୋ କଥା ମନେ ରଖିବ, କେହି ପାଟି କରିବେନି, ଖାଲି ଚୁପଚାପ ଶୁଣିବ। ଆଜି ଘରେ ଯୋଉ ଡ୍ରାମା ହେଲା, ତା ପଛରେ କିଏ ଅଛି ତମେ ଜାଣିଛ। ଆସ। ସବୁ ସତ କଥାକୁ ଚାଲି ଆସିବ। ଆପଣ ମୋତେ ବହୁତ ଡର ଲାଗୁଛି। କ'ଣ ପାଇଁ?
ପ୍ଲାନ୍ ଯଦି ଭୁଲିଯିବ, ଫ୍ଲୋରା ଯଦି ସିଲୁଙ୍କୁ ଧରା ପକେଇଦେବେ, ତାହେଲେ ମା ଆମ ଉପରେ ବହୁତ ରାଗିବେ। ତମେ କ'ଣ ପାଇଁ ଏତେ ଡରୁଛ କହିଲ? ରାଗିଲେ ରାଗିବେ, କିନ୍ତୁ ସତଟା ସମସ୍ତଙ୍କ ସାମ୍ନାକୁ ଆସିବା ଦରକାର। ଯଦି ତମେ ସବୁ କଥାରେ ଏମିତି ମନ ଦୁଃଖ କରିବ ନା, ଦିନେ ହସିବା ଭୁଲିଯିବ। ହସିବା ତୁମେ କେବେଠୁ ଭୁଲି ସାରିଛି ଅପା। ଭାବିଥିଲି ଏ ଘର ଛାଡ଼ିକି ଚାଲିଗଲା ପରେ ସବୁ କିଛି ଠିକ ହେଇଯିବ, କିନ୍ତୁ ଠିକ ହେଲାନି। ତାପରେ ଭାବିଲି ଦି ବାହାଘର ପରେ ସବୁ କିଛି ନର୍ମାଲ ହେଇଯିବ, ହେଲେ ଲାଇଫ୍ଟା ଆହୁରି ବେଶୀ କମ୍ପ୍ଲିକେଟେଡ୍ ହେଇଚାଲିଲା। ସିଏ ମୋ ମଥାରେ ସିନ୍ଦୁର ଦେଲା ପରେ ମୁଁ ଭାବିଲି ମୋ ଜୀବନକୁ ଖୁସି ଚାଲି ଆସିଲା। ଧୀରେ ଧୀରେ ସମସ୍ତେ ମୋତେ ଆକ୍ସେପ୍ଟ କରିନେବେ। ଘରେ ଖୁସିରେ ଚଳିବୁ, ହେଲେ ନା ଏବେ ବି ସମସ୍ତଙ୍କ ମନରେ ମୋ ପ୍ରତି ଘୃଣା ଭରି ରହିଛି। କିଏ ଜାଣି ଏସବୁ କେବେ ବଦଳିବ। ବଦଳିବ ଏନା, ଦିନେ ନା ଦିନେ ନିଶ୍ଚୟ ବଦଳିବ। ଜୀବନରେ ଯେମିତି ଖୁସି ସବୁଦିନ ପାଇଁ ରୁହେନି, ଠିକ୍ ସେମିତି ଦୁଃଖ ବି ସବୁଦିନ ପାଇଁ ରୁହେନି। ତମେ ତ ତମ ଜୀବନରେ ବହୁତ ଦୁଃଖ ସହିସାରିଲଣି, ଏବେ ଖୁସି ନ ଆସି ଯିବ କୁଆଡ଼େ? ତମେ କିନ୍ତୁ ସବୁ ପରିସ୍ଥିତିରେ ହସିବା ଦରକାର, ସେ ସୁଖ ହେଉ କି ଦୁଃଖ, ତାହେଲେ ଯାଇ ଜୀବନକୁ ଜିତିପାରିବ। ଆଇନା, ମୁଁ ଗୋଟେ କଥା କହିବି, ରାଗିବନି ତ? କ'ଣ ବାପା? ତମ ଭାଇ ଆଜି ହଠାତ୍ ଗୋଟେ ବିଜନେସ୍ ଟୁର୍ରେ ଯାଇଛନ୍ତି, ସେଥିପାଇଁ ରୁମ୍କୁ ଆସିବା ପାଇଁ କେହି ତୁମକୁ ଅଟକେଇଲେନି, କିନ୍ତୁ ସେ ଥିଲାବେଳେ ଚେଷ୍ଟା କରିବ ଏ ରୁମ୍କୁ ନ ଆସିବା ପାଇଁ। ପୁଣି ଥରେ କହୁଛି, ମୋତେ ଭୁଲ ବୁଝିବନି, ସତ କଥାଟା ହେଲା ମୁଁ ଚାହୁଁନି ଯେ ମୋ ସାମ୍ନାରେ କେହି ବି ତୁମକୁ ଅପମାନିତ କରୁ। ତାମାନେ ଭାଇ କ'ଣ ମୋ ଉପରେ ଏତେ ରାଗିଛନ୍ତି? ରାଗନ୍ତୁ, ଏବେ ସିନା ସେ ମୋ ଉପରେ ଏତେ ରାଗିଛନ୍ତି, ହେଲେ ମୁଁ ସିଓର ଗୋଟେ ଦିନ ଆସିବ ଭାଇ ମୋତେ ନିଜେ ପରମିଶନ ଦେବେ ଏ ରୁମ୍କୁ ଆସିବାକୁ। ଆରେ ଏବେ ତ ତମେ ମୋତେ ହସିବା ପାଇଁ ଏତେ ବଡ଼ ବଡ଼ ଭାଷଣ ମାରୁଥିଲ, ଏବେ ନିଜେ ଅପସେଟ୍? ଟିକେ ହସିଦିଅ, ପ୍ଲିଜ୍ ହସିଦିଅ, ସେଥିପାଇଁ ମୁଁ ଭାବିଲି ସେ ଆଇନା ପାଖରେ ଥିବେ, କିନ୍ତୁ ସେ ଏଠି ପତେ ନାହାନ୍ତି, ଗଲେ କୁଆଡ଼େ? ଦେଖିବାକୁ ପଡ଼ିବ। ଆରେ ମୁଁ ଚାଲି ଯାଉଛି କୁଆଡ଼େ, ଆସିଛି ଯେତେବେଳେ କିଛି ପାଗଳେ ମୁଁ କରିକି ନଗଲେ ଦିଦି ତା ରୁମ୍କୁ ଆସିଛି ବୋଲି
ଆଇନା ଜାଣିବ କେମିତି? ଆଇନାକୁ ବହୁତ ନୂଆ ନୂଆ କଷ୍ଟଲି ଶାଢ଼ୀ ଗିଫ୍ଟ ମିଳିଛି ନା, ସିଏ ପୁଣି ଦୁଷ୍ମନ୍ତ ତର ଚାଲିଶା ସେ ଶାଢ଼ୀରେ କିଛି ନୂଆ ନୂଆ ଡିଜାଇନ୍ କରିଦେ, ଯେମିତି ଆଇନା ଦେଖିଲେ ପଚାରିବ ଏହାକୁ କିଏ କରିଛି। ତୋର ଶାଢ଼ୀ ସବୁର ଡିଜାଇନ୍ ମୁଁ ଏମିତି ବଦଳେଇବି ଯେ ପିନ୍ଧିବା ଆଗରୁ ତୁ 100 ଥର ଭାବିବୁ ୟାକୁ କେମିତି ପିନ୍ଧିବି।